ଚାଲନ୍ତୁ ଦେଖିବା ଆଜି ଯେଉଁ ମାର୍ଗଶିର ମାସ ପ୍ରଥମ ଗୁରୁବାରର କେମିତି ମୋର ମାନେ ପୂଜା କେମିତି କ'ଣ ଘର ଝୋଟି ପକାଇବା ଥିଲା। ତ ଝୋଟି ପକାଇବା ମୋତେ ବହୁତ ପସନ୍ଦ, କିନ୍ତୁ ଯେମିତି ଆସେ ଏତେ ବି ଭଲ ନ ଆସିଲେ ଯେମିତି ଆସେ ମୋତେ ପକାଇବାକୁ କିନ୍ତୁ ବହୁତ ଭଲ ଲାଗେ। ତ ଘର ପୋଛାପୋଛି କରି ମୁଁ ଚଉରା ପାଖରେ ରାତିରୁ ପକାଇ ଦେଇଥାଏ। ତାପରେ ଶୁଭ କଳସ ବସାଏ ସକାଳୁ। ରାତିରେ ସବୁ କାମ ସରିଯାଇଥାଏ, କିନ୍ତୁ ଘର ଠାକୁର ପାଖରେ ଝୋଟିଟା ରଖିଥାଏ ସକାଳୁ ପକାଇବା ପାଇଁ। ଶୁଭ କଳସ ବସାଇ ନେଲା ପରେ ଠାକୁର କାମ ମୁଁ ଆରମ୍ଭ କରେ। ଠାକୁର ଟିକେ ଲେଟ୍ ହୋଇଯାଏ, ଛୋଟ ପିଲା, ମୁଁ ଟିକେ ଉଠିବା ଟିକେ ଲେଟ୍ ହେଲେ ବି କିନ୍ତୁ ବହୁତ ବଢ଼ିଆ ଲାଗେ ଠାକୁରଙ୍କୁ ପୂଜା କରିବା। ଯେଉଁ ଶ୍ରଦ୍ଧାରେ ଭକ୍ତିରେ ତ ପୂଜା କରିବାକୁ ବହୁତ ଭଲ ଲାଗେ। ଠାକୁରଙ୍କୁ ଯେଉଁ ସଜେଇବାଟା ବି ଆହୁରି ସୁନ୍ଦର ଲାଗେ। ଏଇ ଯେଉଁ ରୋଜ୍ ମୋ ବାଡ଼ିରେ ନିଜ ଲଗେଇଥିବା ବାଡ଼ିରେ ଫୁଲ, ଇଏ ମୋତେ ଆଜି 2ଟା ଫୁଲ ଫୁଟିଥିଲା, ଦେଖିକି ବହୁତ ଖୁସି ଲାଗିଲା। ମାଆଙ୍କ ପାଖରେ ସଜେଇବାକୁ ଇଚ୍ଛା ହେଲା। ଏଥର କିନ୍ତୁ ଗେଣ୍ଡୁ ଫୁଲ ଗୁଡ଼ାକ ମୋର ବାଡ଼ିରେ ହେଇନି, ମୁଁ କିଣିକି ଆଣିଛି। କିନ୍ତୁ ଏଗୁଡ଼ା ଟିକେ ଝୋଟି ଗୁଡ଼ାକ ତ ଏତେ ଖାସ୍ ନହେଲେ ବି ମୋତେ ବହୁତ ଭଲ ଲାଗୁଛି। ମୋ ଝୋଟି ମୋତେ ବହୁତ ଭଲ ଲାଗେ। ତ କାହାକୁ କେମିତି ଲାଗିବ, କାହାର କେତେ କେତେ ସୁନ୍ଦର ଝୋଟି, ଟାଇମ୍ ଦେଇ ଝୋଟି ବନେଇ ପାରିଲେ ଆହୁରି ସୁନ୍ଦର ହେବ। କିନ୍ତୁ ଏଇ ରୋଜ୍ ଦେଖନ୍ତୁ, ଆଜି ମାଆଙ୍କ ପାଇଁ ମୁଁ ନିଜ ହାତରେ ଲଗେଇଥିବା ରୋଜ୍ ନେଇକି ଆସିଲି, କେତେ ଖୁସି ଲାଗିଲା ମୋତେ। ଏତେ ବହୁତ ସୁନ୍ଦର ବି ଲାଗୁଥିଲା ଆଜି। ସେ ପୁରା ମାନେ ଆଜିକା ରୋଜ୍ ଫୁଟିଥିବାର ଯେ ବାସି ନୁହେଁ। ଆଉ ଏ ଧାନ ଗୁଡ଼ା ତ ମୁଁ ଏଇଟା ଆଣିଥିଲି ଗୋଟେ ମେଳାରୁ। ଏଇ ଟୋକିଟା ମୁଁ ମୋତେ ବହୁତ ସୁନ୍ଦର ଲାଗିଥିଲା, ମୁଁ ନେଇ ଆସିଥିଲି ଗୋଟେ ମେଳାରୁ। ତ ମୁଁ ଆଣିଥିଲି ବହୁତ ଦିନ ହେଲାଣି, ତ ରଖିଥିଲି ଏଇ ମାର୍ଗଶିର ମାସରେ ପୂଜା କରିବା ପାଇଁ ମାଆଙ୍କ ପାଖରେ। ଏଇ ଟୋକିଟାକୁ ଟିକେ ସଜେଇ ନେଲି, ବହୁତ ସୁନ୍ଦର ହେଇଛି। ତାକୁ ସଜେଇ ଦେଲା ପରେ ଏଇ କଳସଟା ବି ମୁଁ ଠାକୁର ସାମଗ୍ରୀ କିଣିଲା ବେଳେ ଦେଖିଲି, ସୁନ୍ଦର ଲାଗିଲା। ଏଇ କଳସ ବି ମୁଁ ଆଣିଥିଲି। ତ ଏଇଟା ହେଉଛି ପିତ୍ତଳ କଳସ, ଯେଉଁଟା ଶୁଭ କଳସ ବସାଏ। ଏଇଟା ମୁଁ ଠାକୁର ପାଖରେ ମାଟି କଳସଟି ରଖିଦିଏ। ତ ମୋର ଏମିତି ଝୋଟି ଗୁଡ଼ା ମୁଁ କରିସାରିଲା ପରେ ପିଲାମାନେ ସବୁ ଏମିତି ନାନ୍ଦୁରା କରିଦିଅନ୍ତି, କିନ୍ତୁ ମୁଁ ତାଙ୍କୁ ମୁଁ ରଖିବାକୁ ବହୁତ ଭଲ ଲାଗେ। ଏଇଟା ତ ମା ଗୋଟେ ମୁଁ ଆଣିଥିଲି, ଗାଈଟେ ଆଣିଥିଲି ପୂଜାରୁ। ଏଇଟା ବି ମୋର ଏଇଟା ବି ତ ଏଇଟା ଆସିବ ବାମ୍ବୋ ଟ୍ରି। ବାମ୍ବୋ ଟିକେ ରଖିବା ଘରେ ଶୁଭ। ତ ମୋତେ ଏଇଟା ମାଆକୁ ଗୋମାତାଙ୍କୁ ସଜେଇବାଟା ବହୁତ ଭଲ ଲାଗେ। ଏସବୁ ମନି ଟ୍ରି ମୋତେ ତ ମୁଁ ଯେତେ ପିକ୍ଚର୍ ଦେଖେ ନା, ମୋତେ ବହୁତ ସୁନ୍ଦର ଲାଗେ। ମନି ଟ୍ରିକୁ ସବୁ ସ୍କ୍ରିନସଟ୍ ମାରି ରଖିଥାଏ। ମନି ଟ୍ରି ଗୁଡ଼ାକ ଆଜି ମୁଁ ଭାବିଲି ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଏତେ ସୁନ୍ଦର ମୁଁ ସବୁ ସିନେରୀ ଗୁଡ଼ାକ ରଖିଥାଏ। ମନି ଟ୍ରି ଗୁଡ଼ା କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ମୋ ମାଆଙ୍କୁ ସମସ୍ତଙ୍କ ପାଇଁ ସବୁ ଭଲ କାମନା କରୁଛି। ସମସ୍ତଙ୍କର ଭଲ ହଉ, ଖୁସି ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଧନ ବି ପ୍ରାପ୍ତ ହଉ, ଯାହାର ଯେମିତି ଯାଇଛି। ଏଇଟା ତ ମାନେ 2025ର ଲାଷ୍ଟ ଗୁରୁବାର। ଏଇ ଗୁରୁବାରରେ ସମସ୍ତେ ଯାହା ବି ଯାହା ଯିଏ ହରେଇଛନ୍ତି ସମସ୍ତେ ଫେରି ପାଆନ୍ତୁ। Thank you.